ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ରେସିପି ନେଇକି ଆସିଗଲି। ଆଜି ହେଉଛି ଚିଙ୍ଗୁଡ଼ି ବିରିୟାନୀର ରେସିପି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ କିଛି ଚିଙ୍ଗୁଡ଼ି ଏଇଠି ନେଇଯାଇଛି। ତ 2 ଚାମଚ ଦହି, ଲୁଣ, ହଳଦୀ, କାଶ୍ମୀରୀ ଚିଲି କିଛି ନେଇଗଲି, ସୋରିଷ ତେଲ କିଛି ନେଇଗଲି। ତାକୁ ଭଲସେ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ତାକୁ କିଛି ସମୟ ମୁଁ ଫ୍ରିଜରେ ରଖିଦେବି, ଭଲସେ ମେରିନେଟେଡ଼ ହେଇଯିବ। ତ ମୁଁ ମସଲା ପେଷ୍ଟ ପାଇଁ ରସୁଣ, ଅଦା, ଡାଲଚିନି, ଅଳେଇଚ, ଲବଙ୍ଗ, ଶୁଖିଲା ଲଙ୍କା, ପୁଦିନା ପତ୍ର କିଛି ନେଇଛି। ତାକୁ ଗୋଟିଏ ପେଷ୍ଟ ବନେଇଦେବି। ତ ଗୋଟେ କଢ଼େଇରେ ମୁଁ କିଛି ରିଫାଇନ୍ ଅଏଲ୍ ନେଇଗଲି। ଯେଉଁ ରିଫାଇନ୍ ଅଏଲ୍ରେ ମୁଁ ଫ୍ରାଏ କରିଥିଲି ପିଆଜ, ସେଇ ଅଏଲ୍କୁ ନେଲେ ଟେଷ୍ଟ ଭଲ ଆସେ। ତ କିଛି ପିଆଜକୁ ଚପ୍ କରି ରଖିଥିଲି। ତାକୁ କିଛି ସମୟ ଭାଜିଲା ପରେ ଯେଉଁ ପେଷ୍ଟ କରିଥିଲି, ତାକୁ ଦେଇକି କିଛି ସମୟ ଗୋଳେଇ ସାରିଲା ପରେ କାଶ୍ମୀରୀ ଚିଲି ଟିକେ ଦେଇଦେଲି। ସିଏ ଟିକେ ଭଲସେ ଗୋଳେଇ ସାରିଲା ପରେ ମୁଁ ଟମାଟର କିଛି ଚପ୍ କରିକି ରଖିଥିଲି, ତାକୁ ଦେଇଦେଲି। ତାକୁ ଟିକେ ଭଲସେ କଷି ହେଇଗଲା ପରେ ମୁଁ କିଛି ସ୍ୱାଦ ହିସାବରେ ଲୁଣ, ହଳଦୀକୁ ଦେଇକି ଟିକେ ଭଲସେ ଗୋଳେଇ ଦେଲି। ତାକୁ କିଛି ସମୟ କଷିବାକୁ ଛାଡ଼ିଦେବି। ଭଲସେ ହେଇଗଲା ପରେ ମସଲାଟି ମୋର, ତ ଚିଙ୍ଗୁଡ଼ିକୁ ଯେଉଁ ମୁଁ ମେରିନେଟେଡ଼ କରିକି ରଖି, ତାକୁ ଦେଇଦେଲି। ତାକୁ ଭଲସେ କଷିବା ପାଇଁ ଛାଡ଼ିଦେଲି। ଟିକେ ହେଇଗଲା ପରେ ମୁଁ ଫ୍ରାଏ ଅନିଅନ୍ ଯେଉଁଥିରେ କରିଥିଲି, ତାକୁ ଟିକେ ଦେଇକି ଭଲସେ ଗୋଳେଇ ଦେଲି। ତାପରେ ସେଥିରେ ମୁଁ କେୱରା ୱାଟରରୁ ଦେଢ଼ ଚାମଚ, ରୋଜ୍ ୱାଟରରୁ ଗୋଟେ ଚାମଚ, ଆଉ ମୁଁ ପ୍ଲେନ୍ ବିରିୟାନୀ ମସଲା ଆଉ ମିକ୍ସ ବିରିୟାନୀ ମସଲା ସେଥିରୁ କିଛି ନେଇଗଲି। ଚିକେନ୍ ମସଲା, ଗରମ ମସଲା ସେଥିରୁ କିଛି ନେଲା ପରେ ତାକୁ ଭଲସେ ମୁଁ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ତାକୁ ଏବେ ଦମ୍ ଦେଇଦେବି। ସେଥିରେ କିଛି ଫ୍ରାଏ ଆଳୁ ଦେଇଦେଲି। ଆପଣ ଚାହିଁଲେ ନେଇପାରିବେ, ନ ନେଇପାରିବେ। କଞ୍ଚା ଲଙ୍କା କିଛି ନେଇଗଲି। ସେଥିରେ ଯେଉଁ ମୁଁ ଚାଉଳକୁ 80% ବଏଲ୍ କରି ରଖିଥିଲି, ସେଥିରୁ କିଛି ସେଥିରୁ ନେଇଯାଉଛି। ତ ଫୁଡ଼୍ କଲର୍ରୁ ୟେଲୋ କଲର୍ ନେଇଛି ଆଉ ଫୁଡ଼୍ କଲର୍ ରେଡ଼୍ କଲର୍ ମଧ୍ୟ ନେଇଛି। ଆପଣ ଚାହିଁଲେ ନେଇପାରିବେ, ନ ନେବେ। ତ ଫ୍ରାଏ ଅନିଅନ୍ ସେଇଥିରେ ରଖିଦେଲି। ମୁଁ କିଛି ପୁଦିନା ପତ୍ର, ଧନିଆ ପତ୍ର ଛୋଟ ଛୋଟ କାଟିକି ରଖିଥିଲି, ସେଥିରୁ କିଛି ଦେଇ ବିରିୟାନୀ ମସଲା ପାଉଡ଼ରକୁ ମୁଁ କିଛି ପକାଇଦେବି। ତାପରେ ଗୁଆ ଘିଅକୁ ଗୋଟେ ଚାମଚ ମୁଁ ଦେଇଦେବି। ତାପରେ ମୁଁ ପେଜ ଯେଉଁ ହାଫ୍ ବଏଲ୍ କରି ରଖିଥିଲି, ସେଇ ପେଜକୁ କିଛି ରଖିଥିଲି, ତାକୁ ଦେଇଦେଲି। ତାପରେ ସିମ୍ରେ ଏବେ କଭର୍ ମାରି 5 ମିନିଟ୍ ଛାଡ଼ିଦେଲା ପରେ ମୁଁ ତାୱାରେ ସିମ୍ରେ ହିଁ 15 ମିନିଟ୍ ଛାଡ଼ି ଦେଇଥିଲି। ତାପରେ ଗ୍ୟାସ୍ କାଢ଼ିକି ଦେଖିପାରୁଥିବେ, ମୋ ବିରିୟାନୀଟି ଏବେ ହେଇଗଲାଣି। ଟୋଟାଲ୍ ମୁଁ 20 ମିନିଟ୍, 25 ମିନିଟ୍ ହିଁ ଲାଗିଲା ମୋତେ ହେବା ପାଇଁ ବିରିୟାନୀ। ଦେଖିପାରୁଥିବେ, ଏବେ ବିରିୟାନୀ କେତେ ସୁନ୍ଦର ଭାବରେ ଦେଖାହେଉଛି। ଚାଲନ୍ତୁ, ପ୍ଲେଟିଂ କରିଦେବା। ଷ୍ଟାର୍ଟ କରିଦେଲିଣି। ତ ଦେଖିପାରୁଥିବେ, ମୋ ବିରିୟାନୀରେ ଆଳୁ ଆଉ ଚିଙ୍ଗୁଡ଼ି ବହୁତ ବଢ଼ିଆ ସେ ହେଇଯାଇଥିଲା। କେତେ ଟେମ୍ପଟିଂ ଦେଖାହେଉଛି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନେବେ।